ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଧୀନ ଦେଙ୍ଗା ଉସ୍ତାରେ ଥିବା ସହାରା ନର୍ସିଂହୋମ୍ରେ ଚିକିତ୍ସାରେ ଅବହେଳା ହେତୁ ଏକ 9 ମାସର ଗର୍ଭବତୀ ମହିଳା ଓ ତାଙ୍କର ନବଜାତକଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଛି। 11 ମେରେ ରୋଜି ନାୟକ ନାମକ ଗର୍ଭବତୀଙ୍କୁ ତାଙ୍କ ପରିବାର ଲୋକେ ଏହି ନର୍ସିଂହୋମ୍ରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ କୌଣସି ପଞ୍ଜୀକୃତ ଡାକ୍ତର ଉପସ୍ଥିତ ନଥିଲେ। ଏଏନ୍ଏମ୍ ମଧୁସ୍ମିତା ପଟ୍ଟନାୟକ ଓ ପ୍ରମୋଦିନୀ ଗମାଙ୍ଗଙ୍କ ଦ୍ୱାରା ସାଧାରଣ ଚିକିତ୍ସା ହେବା ସମୟରେ ରୋଗୀଙ୍କୁ ଭାରି ରକ୍ତସ୍ରାବ ହୋଇଥିଲା। ଡାକ୍ତରଙ୍କୁ ଡାକିବା ପରିବର୍ତ୍ତେ ନର୍ସିଂହୋମ୍ର ମାଲିକ ମଙ୍ଗୁଳୁଚରଣ ପ୍ରଧାନ ସ୍ୱୟଂ ପରିବାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ କହିଥିଲେ। ଅବଶେଷରେ 11 ମେରେ ମା ଓ ଶିଶୁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରି ନର୍ସିଂହୋମ୍ ମାଲିକ ମଙ୍ଗୁଳୁ ପ୍ରଧାନଙ୍କୁ ଗିରଫ କରିଛନ୍ତି। ପୂର୍ବରୁ ଏଏନ୍ଏମ୍ ମଧୁସ୍ମିତା ପଟ୍ଟନାୟକ ଓ ପ୍ରମୋଦିନୀ ଗାମାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମଙ୍ଗୁଳୁ ପ୍ରଧାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ରହିଛି ଏବଂ 2013 ମସିହାରେ ସେ ଚିକିତ୍ସାରେ ଅବହେଳାରେ ଜଡ଼ିତ ଥିଲେ। ଏହିବେଳେ ସିଡିଏମ୍ଓ ଗଞ୍ଜାମଙ୍କ ନିର୍ଦ୍ଦେଶରେ ସାହାରା ନର୍ସିଂହୋମ୍କୁ ସିଲ୍ କରାଯାଇଛି। ଗର୍ଭବତୀ ମା ଓ ନବଜାତଙ୍କ ମୃତ୍ୟୁରେ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଅବୈଧ ଭାବେ ଚାଲୁଥିବା ଏଭଳି ନର୍ସିଂହୋମ୍କୁ ବନ୍ଦ କରିବାକୁ ଲୋକମାନେ ଦାବି କରୁଛନ୍ତି।